ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ ଏଇ ଚ୍ୟାନେଲ୍ର ତାହେଲେ ଚାଲନ୍ତୁ ଆଲୋଚନା କରିବା ସାମାଜିକ ଭିତ୍ତିଭୂମିର ବିକାଶ ବିଷୟରେ ଆମେ ଜାଣିଛେ ଯେଉଁ ଭିତ୍ତିଭୂମି ପରୋକ୍ଷ ଭାବରେ ଅର୍ଥନୀତିରେ ତାହାର ପ୍ରଭାବ ପକାଇଥାଏ ତଥା ଅର୍ଥ ବ୍ୟବସ୍ଥାକୁ ସହଜ ଏବଂ ସୁଗମ କରିଥାଏ ତାକୁ ଆମେ ସାମାଜିକ ଭିତ୍ତିଭୂମି ଭାବରେ ଅଭିହିତ କରିଥାଉ ଯେମିତିକି ହେଲା ଶିକ୍ଷା ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସାମାଜିକ ଭିତ୍ତିଭୂମି ଗୁଡ଼ିକ ଯଦି ଶିକ୍ଷା ବ୍ୟବସ୍ଥାକୁ ଦେଖିବା ଦେଶର ସ୍ୱାଧୀନତା ଲାଭ କରିବା ସମୟରେ ଶିକ୍ଷାର ସ୍ତର ଅତ୍ୟନ୍ତ ନିମ୍ନ ଥିଲା କାହିଁକିନା ସେହି ସମୟରେ ଶିକ୍ଷାର ଏତେ ପ୍ରସାର ଲାଭ କରିନଥିଲା ଯାହାଫଳରେ କି ଶିକ୍ଷାର ବିକାଶ ନିମନ୍ତେ ପ୍ରଥମ କରି ଅନେଶ ଅଠଷଠି ମସିହାରେ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଣେଇଶହ ଛୟାଅଶୀ ମସିହା ଏବଂ ଉଣେଇଶହ ବୟାନବେ ମସିହାରେ ପଏଣ୍ଟ ଅଫ୍ ଆକ୍ସନ୍ ଏବଂ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଦୁଇ ହଜାରକୁ ଆମେ ଆଡ଼ପ୍ଟ କରିଛେ ତେଣୁ ଏହି ଯେଉଁ ବିକାଶୋନ୍ମୁଖୀ ପ୍ରକ୍ରିୟାରେ ଶିକ୍ଷାର ସାମାଜିକ ଭିତ୍ତିଭୂମି ଭାବରେ ଅଭିହିତ କରିବାରେ শিক্ষার এক মুখ্য ভূমিকা গ্রহণ করছি কারণ স্বাধীনতা পরবর্তী সময় শিক্ষার যে স্তর পাখা পাখি পনেরো প্রত আমার যে শিক্ষার হার লা অর্থাৎ আমি যে স্বাক্ষরতা হারে কেউ বর্তমান পঁচিকি পাখা পাখি বাষ্টর দশমিক বাষ্টরী আমি পঞ্চিছি দ্বিতীয়টি কণ স্বাস্থ্য আমি জানিছি যেতবে স্বাধীনতা লাভ করে সেতবে শিক্ষা আমার শিক্ষা সহ স্বাস্থ্য স্বাস্থ্য ব্যবস্থা অত্যন্ত নিরুৎসনক লা মানে অত্যন্ত শোচনীয় লা পরবর্তী সময় বিভিন্ন যোজনা মাধ্যমে এই স্থিতির উন্নতি নিমন্তে সরকার গ্রামাঞ্চলের বিভিন্ন স্বাস্থ্য সমস্যার পাই স্বাস্থ্য প্রত্যেক যত্নবান হয়ে ব্যবস্থার বিকাশ সাধন মান করছেন সেইগুড় কো देखा प्राथमिक स्वास्थ्य स्वास्थ्यकेंद्र स्थापना प्राइमरी हेल्थ सेंटर सेटर आम कहे स्वास्थ्य उपकेंद्र स्थापना जोटा कौचे हेल्थ सब सेंटर एवं रोच गोष्ठी स्वास्थ्य केन्द्र स्थापना वे कहे कम्युनिटी हेल्थ केयर सेंटर एवं बहुमुखी स्वास्थ्यकर्मी कार्यक्रम अर्थात मल्टीपरप जो मेड अच्छा ଫିମେଲ କିମ୍ବା ମେଲ୍ ଯେଉଁ ମଲ୍ଟିପର୍ପଜ୍ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟକ୍ରମ ଏବଂ ତା ସହିତ ଗ୍ରାମ୍ୟ ସ୍ୱାସ୍ଥ୍ୟ ଗାଇଡ଼ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ମଧ୍ୟ ଯେମିତିକି ଏନ୍ଆର୍ଏଚ୍ଏମ୍ ବା ପରବର୍ତ୍ତୀ ସମୟରେ ପରିବର୍ତ୍ତ ହୋଇ ଏନ୍ଏଚ୍ଏମ୍ ବା ନ୍ୟାସନାଲ୍ ହେଲ୍ଥ ମିଶନ୍କୁ ଗଠନ କରାଗଲା ବା ତା'ର ପ୍ରଣୟନ କରାଗଲା ତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସାମାଜିକ ବିକାଶ ନିମନ୍ତେ ଅର୍ଥନୈତିକ ବିକାଶ ନିମନ୍ତେ ଯାହାକି ପରୋକ୍ଷ ଭାବରେ ଅର୍ଥନୀତି ଅର୍ଥନୀତି ଅର୍ଥ ବ୍ୟବସ୍ଥାକୁ ଅତ୍ୟନ୍ତ ସୁଦୃଢ଼ କରିଥାଏ ସେଥି ନିମନ୍ତେ ସରକାର ଯତ୍ନବାନ ହେଲେ ତ ଏଇ ଥିଲା ଯେଉଁ ସାମାଜିକ ଭିତ୍ତିଭୂମିର ବିକାଶର ଶିକ୍ଷାର ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ସକୁ ଅନ୍ କରନ୍ତୁ এবং এই ভিডিও শেয়ার এবং লাইক করতো থ্যাঙ্ক ইউ